କ'ଣ କଲେ ଘରକୁ ଦାରିଦ୍ର୍ୟ ଆସିଥାଏ ଆସନ୍ତୁ ସେ ବିଷୟରେ ଜାଣିବା। 1ରେ ଘରେ ଭଙ୍ଗା ସାମଗ୍ରୀ ରଖିଲେ। 2ରେ ବୁଢ଼ିଆଣୀ ବସା ଝାଡ଼ି ସଫା ନ କଲେ। 3ରେ ଖରାପ ଇଲେକ୍ଟ୍ରିକ୍ ତାର ଓ ସାମଗ୍ରୀ ଘରେ ରଖିଲେ। 4ରେ ତାଜମହଲ ଓ ବୁଡ଼ି ଯାଉଥିବା ଡଙ୍ଗାର ଛବି ଘରେ ଲଗାଇଲେ। 5ରେ ସନ୍ଧ୍ୟା ସମୟରେ ନକାରାତ୍ମକ କଥା ଚିନ୍ତା କଲେ। 6ରେ ସ୍ତ୍ରୀ ବୃଦ୍ଧ ଛୋଟ ପିଲା ଏବଂ ପଶୁପକ୍ଷୀଙ୍କୁ ହଇରାଣ କଲେ। 7ରେ ଘରକୁ ଅତିଥି ଆସିବା ଯୋଗୁଁ ଅଶାନ୍ତି ହେଲେ। 8ରେ ଚିରା ବସ୍ତ୍ର ପିନ୍ଧିଲେ। 9ରେ ଗରିବ ଲୋକ କିମ୍ବା ଅସହାୟ ବ୍ୟକ୍ତିଙ୍କ ଉପରେ ହସିଲେ। 10ରେ ଏରୁଣ୍ଡି ବନ୍ଧରେ ବସିଲେ। 11ରେ ଗାଈକୁ ମାରିଲେ। 12ରେ ବିଛଣା ସଫା ନ କରି ଶୋଇଲେ। 13ରେ ଧର୍ମର ଥଟ୍ଟା କଲେ। 14ରେ ଭୋଜନ ଥାଳିରେ ହାତ ଧୋଇଲେ। 15ରେ ରାତିରେ ଅଇଁଠା ବାସନ ନ ଧୋଇଲେ। 16ରେ ଭୋକିଲା ଲୋକକୁ ଦେଖି ଭୋଜନ ନ ଦେଲେ। 17ରେ ଭୋଜନ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ ନ କଲେ। 18ରେ ରାତିରେ ଦହି ଖାଇଲେ।